नमस्कार आज्ञा तिक्त निमगछर अमृत परी औषधीय गुण विषय जाँतु लोक उक्तिले कहन् रातिर गछ मूले रोग को आमन्त्रण देलापरि काम करे कति उक्ति निमग्छले लागु हुए नै प्रत्येक गछ राति जहर कार्बन डाइअक्सइड ग्यास उत्सर्जन कति କିନ୍ତୁ ନିମବୃକ୍ଷ ଆରୋଗ୍ୟତା ପ୍ରଦାନ କରେ ନିମବୃକ୍ଷ ସର୍ବଦା ରୋଗନାଶକ ବାୟୁ ଉତ୍ସର୍ଜନ କରିଥାଏ ନିମ୍ବତି ସିଞ୍ଚ ସ୍ୱାସ୍ଥ୍ୟ ଇତି ନିମ୍ବମ୍ ଅର୍ଥାତ ନିମଗଛ ଦ୍ୱାରା କୌଣସି ପ୍ରକାର କ୍ଷତି ହୁଏ ନାହିଁ ଏହା ସର୍ବଦା ସ୍ୱାସ୍ଥ୍ୟ ରକ୍ଷା କରେ ଏହାକୁ ମୃତ୍ୟୁ ଲୋକର କଳ୍ପବୃକ୍ଷ ମଧ୍ୟ କୁହନ୍ତି ଏହା ସବୁ ପ୍ରକାରର ବ୍ୟାଧିକୁ ହରଣ କରି ନିଏ ଶାସ୍ତ୍ରରେ ଲେଖା ଅଛି ସର୍ବରୋଗ ହରୋ ନିମ୍ବ ବୈଦ୍ୟ ଗ୍ରନ୍ଥରେ ଲେଖା ଅନୁସାରେ ବସନ୍ତ ଋତୁରେ ନିମଗଛର କଅଁଳପତ୍ର ସେବନ ପାଇଁ ବିଶେଷ ପ୍ରଶଂସା କରାଯାଇଛି ନିମଗଛର କଅଁଳପତ୍ର ସେବନରେ ରକ୍ତ ଶୁଦ୍ଧ ହୁଏ ଏବଂ ରୋଗ ବ୍ୟାଧିରୁ ମୁକ୍ତି ମିଳେ କୁହାଯାଏ ଚୈତ୍ର ମାସର ସୂର୍ଯ୍ୟରେ ଯଦି ମସୁର ଡାଲିରେ ନିମପତ୍ର ମିଶାଇ ଖାଇଲେ एक वर्ष पर्यंत कमसी विष र भय रुहे नै विषाक्त जीवजन्तु विष भय रुहे नै एवं भयंकर रोग व्याधि रक्षा मिले निमपत्र दिन समय रे खाइवा उचित रे निमपत्र खाइ निषेध निमगछ र वैज्ञानिक नाम आजाडी रेक्टा आजाडिरेक्टा इन्डिकालिन् हिन्दीले निम निम्ब कुह संस्कृतले निम्ब अरिष्ट पितसारक शीर्ष पर्ण कुडुले असमयर केश धलाउँदै रुपि दोमुहाँ बाढ मुड कुवा दूरक निम बहुत लाभप्रद अटे निमपत्र बरकोली पत्र, पत्र पाजाइ ଏହି ପାଣିକୁ ଥଣ୍ଡା କରି ବାଳ ଧୋଇଲେ ବାଳ ଝଡ଼ିବା ବନ୍ଦ ହୁଏ ରୁମ ମୂଳ ଘା ମଧ୍ୟ ଠିକ୍ ହୁଏ କୁଣ୍ଡେଇ ହେବା ବି ବନ୍ଦ ହୁଏ ଉକୁଣି ବି ମରିଯାଏ ନିମ ମଞ୍ଜି ତେଲ ନାକରେ ଦୁଇ ବୁନ୍ଦା ପକାଇଲେ ଅସମୟରେ ଧଳା କେଶ ହେଉଥିଲେ କଳା ହୋଇଯାଏ ମୁଣ୍ଡବିନ୍ଧା ପାଇଁ ନିମ ତେଲକୁ ଲଲାଟ ଉପରେ ଲଗାଇଲେ ମୁଣ୍ଡବିନ୍ଧା କମ୍ ହୁଏ ଚକ୍ଷୁ ରୋଗ ପାଇଁ ଆଖିରେ କୁଣ୍ଡେଇ ହେବା ଲାଲ ହେବା ଆଖିରୁ ପାଣି ଆସିବା ଯନ୍ତ୍ରଣା ହେଉଥିଲେ ଯେଉଁ ଆଖିରେ ଯନ୍ତ୍ରଣା ହେଉଛି ତା'ର ବିପରୀତ କାନରେ କୋଳ ନିମପତ୍ରର ରସ ଦୁଇ ବୁନ୍ଦା ପକାଇଲେ ଲାଭ ମିଳେ ଆଖି ଫୁଲିଥିଲେ ଯନ୍ତ୍ରଣା ହେଉଥିଲେ କୁଣ୍ଡେଇ ହେଉଛି ନିମପତ୍ର ଏବଂ ଶୁଣ୍ଠି ବାଟିକରି ଏଥିରେ ସନ୍ଦେହ ଲୁଣ ଅଳ୍ପ ମିଶାଇ ଅଳ୍ପ ଗରମ କରି ଖଣ୍ଡେ ସୂତା କପଡ଼ାରେ ରଖି ଆଖି ଉପରେ କିଛି ସମୟ ରଖନ୍ତୁ ନାକରୁ ରକ୍ତ ଆସୁଥିଲେ ନିମପତ୍ର ଏବଂ ଜୁଆଣି ସମାନ ମାତ୍ରାରେ ନେଇ ବାଟିକରି କାନ ପଟିରେ ଲେପ ଲଗାଇଲେ ନାକରୁ ରକ୍ତ ଆସିବା ବନ୍ଦ ହୁଏ କାନରୁ ପୂଜ ଆସୁଥିଲେ ନିମ ତେଲ କିମ୍ବା ନିମପତ୍ର ରସରେ ମହୁ ମିଶାଇ କାନରେ ଦୁଇ ଦୁଇ ବୁନ୍ଦା ପକାଇଲେ କାନରୁ ପୂଜ ଆସିବା ବନ୍ଦ ହୁଏ ଦାନ୍ତ ରୋଗ ପାଇଁ ନିମ ଚେର ଶହେ ଗ୍ରାମ ବାଟିକରି ଅଧା ଲିଟର ପାଣିରେ ସିଝାଇ ଚତୁର୍ଥ ଭାଗ ରହିଲେ ଏହି ପାଣିରେ କୋଳି କରନ୍ତୁ ଦାନ୍ତର ସମସ୍ତ ପ୍ରକାର ରୋଗ ଦୂର ହୁଏ ଦମା ରୋଗ ପାଇଁ ଆସ୍ତମା ପାଇଁ ନିମ ମଞ୍ଜି ତେଲ ତିନିରୁ ଛଅ ବୁନ୍ଦା ପାନପତ୍ରରେ ଲଗାଇ ଖାଇଲେ ଦମ୍ ଫୁଲିବା କମ୍ ହୁଏ କୁର୍ମି ନିବାରଣ ପାଇଁ ବାଇଗଣ ସହିତ ନିମପତ୍ର ଭାଜି କରି ଖାଇଲେ ପେଟର କୁର୍ମି ମରିଯାନ୍ତି ଅମ୍ଳ ଆକ୍ସିଡିଟି ପାଇଁ ନିମ ଗଛର କଅଁଳପତ୍ର ଧଣିଆ ଶୁଣ୍ଠି ଏବଂ ମିଶ୍ରି ପାଣିରେ ସିଝାଇ ପାଞ୍ଚ ମାତ୍ରାରେ ସକାଳ ସନ୍ଧ୍ୟାରେ ପିଇଲେ ଖଟା ହାକୁଡ଼ି ଆସିବା ବନ୍ଦ ହୁଏ ପେଟରେ ଜଳନ ମଧ୍ୟ କମ୍ ହୁଏ ପେଟ ଯନ୍ତ୍ରଣା ହେଉଥିଲେ

ବାନ୍ତି ହେଉଥିଲେ ନିମ ଛାଲ ରସ ପାଞ୍ଚରୁ ଦଶ ମଲ୍ରେ ମହୁ ମିଶାଇ ସେବନ କରିଲେ ବାନ୍ତି ବନ୍ଦ ହୁଏ ନିମ ଗଛର କଅଁଳପତ୍ରକୁ ଘିଅରେ ଭାଜି ଖାଇଲେ ଅରୁଚି ଦୂର ହୁଏ ଅର୍ସ ରୋଗ ପାଇଁ ନିମପତ୍ର ଏବଂ ଫୁଲ ପାଉଡ଼ର କରି ଗୋଟିଏରୁ ଦୁଇଟି ଗ୍ରାମ ଖାଲି ପେଟରେ ସକାଳୁ ସେବନ କରନ୍ତୁ ଏବଂ ଘିଅ ଏକ ଚାମଚ ଉପରେ ଖାଇନେବେ অর্ষ রোগ দূর জন্ডিস রোগ নিমপত্র ফুল ফল ছাল পাউডর গোটি চামচরে পাঁচ গ্রাম ঘি এবং দশ গ্রাম মহ মিশাই খাইলে রক্ত কমি দূর হুয়ে এবং জন্ডিস মধ্য ঠিক হুয়ে মধুমেহ ডাইবেটিস নিমপত্র বাটি করি বাটিকর বরাপরিক ঘিরে ভাজি খাইলে ডাইবেটিস किसी दिन रे कंट्रोल हो जाए निमपत्र रस दस एम एल रे महु मिसाई प्रतिदिन सेवन करे मधुमेह नियंत्रण हुए मूत्राशय पथरी किडिन स्टोन पाई निमपत्र भस्म अधा ग्राम पानी रे मिसाई किसी दिन सेवन करन्तु पथरी खंड खंड हो परिस्रारे बाहर जीव स्तन रे घा होइतले निमपत्र पचीस ग्राम ପଚାଶ ଗ୍ରାମ ସୋରିଷ ତେଲରେ ସିଝାଇ ଏହି ତେଲ ସ୍ତନରେ ଲଗାଇ ନିମପତ୍ରର ଭସ୍ମ ଘା ଉପରେ ଲଗାଇ କପଡ଼ା ବାନ୍ଧି ଦିଅନ୍ତୁ ଘା ଶୀଘ୍ର ଶୁଖିଯାଏ ଜୋନି ଭିତରେ ଯନ୍ତ୍ରଣା ନିମ ଫଳ ଏବଂ ପତ୍ର ବାଟିକରି ପତଳା କପଡ଼ାରେ ରଖି ଜୋନି ଭିତରେ ରଖନ୍ତି ଏକ ଡୋରି କପଡ଼ାରେ ଲଗାଇ ଜୋନି ବାହାରେ ରଖନ୍ତୁ ପୁଟୁଳିକୁ ବାହାର କରିବା ପାଇଁ ସହଜ ହେବ ଶ୍ଵେତପ୍ରଦର ଲିକୋରିଆ ରୋଗ ପାଇଁ ନିମ ଛାଲ କଣ୍ଟା ବବୁଲୁ ଛାଲ ସମାନ ମାତ୍ରାରେ ନେଇ ପାଣିରେ ସିଝେଇ ଦଶରୁ କୋଡ଼ିଏ ଏମଏଲ୍ ସକାଳ ସନ୍ଧ୍ୟାରେ ସେବନ ପ୍ରସବ ସମୟରେ କିମ୍ବା ପ୍ରସବ ପରେ ମହିଳାଙ୍କ ଯନ୍ତ୍ରଣା ଲାଘବ କରିବା ପାଇଁ ନିମ ମଞ୍ଜି ପାଉଡ଼ର୍ ତିନିରୁ ପାଞ୍ଚ ଗ୍ରାମ ସେବନ କରିଲେ ଯନ୍ତ୍ରଣା କମ୍ ହୁଏ ପ୍ରସବ ପରେ ଦୂଷିତ ରକ୍ତକୁ ସଫା କରିବା ପାଇଁ ନିମ ଛାଲ ପାଣିରେ ସିଝାଇ ଦଶରୁ କୋଡ଼ିଏ ଏମ୍ଏଲ୍ କାଢ଼ା ଛଅ ଦିନ ପର୍ଯ୍ୟନ୍ତ ସେବନ କରିଲେ ଲାଭ ମିଳେ ଏନ୍ତୁଳିଶାଳରେ ନିମ କାଠ ଜଳାଇଲେ ଶିଶୁ ଏବଂ ମାଆର ସ୍ୱାସ୍ଥ୍ୟ ଠିକ୍ ରୁହେ ଗର୍ଭ ନିରୋଧକ ପାଇଁ ନିମ ତେଲକୁ ତୁଳାରେ ବୁଡ଼ାଇ ସହବାସର କିଛି ସମୟ ପୂର୍ବରୁ ଜୋନିରେ ରଖିଲେ ଗର୍ଭଧାରଣ ହୁଏ ନାହିଁ ଗଠିଆ ରୋଗ ପାଇଁ ଗଣ୍ଠି ଜୋଡ଼ରେ ଯନ୍ତ୍ରଣା ହେଉଥିଲେ ନିମପତ୍ର କୋଡ଼ିଏ ଗ୍ରାମ ପୋଟଳ ପତ୍ର କୋଡ଼ିଏ ଗ୍ରାମ ପାଣି ଚାରିଶହ ଏମ୍ଏଲ୍ରେ ସିଝାଇ ଚତୁର୍ଥ ଭାଗ ରହିଲେ ଏଥିରେ ମହୁ ମିଶାଇ ସକାଳ ସନ୍ଧ୍ୟାରେ ସେବନ କରନ୍ତୁ ନିମ ଛାଲ କୋଡ଼ିଏ ଗ୍ରାମ ବାଟିକରି ଯନ୍ତ୍ରଣା ଜାଗାରେ ବାନ୍ଧି ଦିଅନ୍ତୁ ବିଷ ପ୍ରଭାବ କମ୍ କରିବା ପାଇଁ ନିମ ମଞ୍ଜି ଦୁଇ ଭାଗ ଏବଂ ସନ୍ଦେହ ଲୁଣ ଏକ ଭାଗ ପାଉଡ଼ କରି ଗୋଟିଏରୁ ଦୁଇଟି ଗ୍ରାମ ମାତ୍ରାରେ ମହୁ ସହିତ ମିଶାଇ ଖାଇଲେ ବନସ୍ପତି ବିଷ ଏବଂ ଜୀବଜନ୍ତୁ ବିଷ ପ୍ରଭାବ ନଷ୍ଟ ହୁଏ ନିମ ମଞ୍ଜି ଆଠ ଦଶଟିକୁ ବାଟିକରି ଗରମ ପାଣିରେ ମିଶାଇ ପିଇଲେ ବାନ୍ତି ହୋଇଯାଏ ଏବଂ ବିଷ ପ୍ରଭାବ କମ୍ ହୁଏ ଗୋଦରା ଗୋଡ଼ ପାଇଁ ଫାଇଲେରିଆ ରୋଗ ପାଇଁ ନିମଛାଲ ରସ ଦଶ ଗ୍ରାମକୁ ଗାଈ ମୂତ୍ର ପଚାଶ ଗ୍ରାମରେ ମିଶାଇ ମହୁ ପାଞ୍ଚ ଗ୍ରାମ ଏଥିରେ ପକାଇ ସକାଳ ସନ୍ଧ୍ୟାରେ ସେବନ କରିଲେ ଫାଇଲେରିଆ ରୋଗ ଠିକ୍ ହୁଏ ହାଡ଼ ଫୁଟି ମିଳିମିଳିଆ ରୋଗ ପାଇଁ ଚିକେନ୍ ପକ୍ସ ପାଇଁ ନିମ ମଞ୍ଜି ବାହାଡ଼ା ମଞ୍ଜି ଏବଂ ହଳଦୀ ସମାନ ମାତ୍ରାରେ ନେଇ ପାଣିରେ ବାଟିକରି ଏହାକୁ ଛାଣି ନିଅନ୍ତୁ ଏହି ରସ ଦଶ ଏମ୍ଏଲ୍ କରି କିଛି ଦିନ ପିଇଲେ ହାଡ଼ ଫୁଟି ଠିକ୍ ହୁଏ କିମ୍ବା ନିମ ଗଛର କଅଁଳ ପତ୍ର ତିନି ଗ୍ରାମ କରି ପନ୍ଦର ଦିନ ଖାଇଲେ ଛଅ ମାସ ପର୍ଯ୍ୟନ୍ତ ହାଡ଼ ଫୁଟି ହେବାର ସମ୍ଭାବନା ରୁହେ ନାହିଁ ନିମର କଞ୍ଚାମଞ୍ଜି ପତ୍ର ବାଟିକରି ଚର୍ମ ରୋଗ ଉପରେ ଲଗାଇଲେ ବ୍ରଣ ବଥ ଘା ଯାଦୁ କାଛୁ କୁଣ୍ଡିଆ ଏବଂ ଶରୀରରୁ ଦୁର୍ଗନ୍ଧ ଆସିବା ମଧ୍ୟ ଦୂର ହୁଏ घा सुख निमपत्र सिजाइ पाइक निम छाल ए पत्र रो भस्म उप लगाइले घा शीघ्र सुखिए जर पनि निम चेर र छल पाउडर पचास ग्राम कुटी कुटिकरी चारिए एमएल पाजाइ अधा रहिले छाणी छाणिकरी पचास एमएल मत्रे पिले ଜ୍ୱର କମ୍ ହୁଏ ରକ୍ତ ସଫା କରିବା ପାଇଁ ନିମପତ୍ର ରସ ପାଞ୍ଚରୁ ଦଶ ଏମ୍ଏଲ୍ କରି ପନ୍ଦର ଦିନ ପିଇଲେ ରକ୍ତ ବିକାର ଦୂର ହୁଏ ନିମଗଛର ଅନ୍ୟ ଲାଭ ସକାଳୁ ନିମ ଦାନ୍ତରେ ଦାନ୍ତ ସଫା କରିଲେ ଦାନ୍ତ ରୋଗରୁ ରକ୍ଷା ମିଳେ ଦୋପର ସମୟରେ ନିମଗଛ ଛାଇରେ କିଛି ସମୟ ବିଶ୍ରାମ କଲେ ଶରୀର ସୁସ୍ଥ ରହେ ନିମପତ୍ର ଧୂଆଁରେ ମଶା ଦୂର ହୁଅନ୍ତି କଅଁଳପତ୍ର ଖାଇଲେ ହଜମ ଶକ୍ତି ବଢ଼େ ଶୁଖିଲା ପତ୍ର ଶସ୍ୟରେ ରଖିଲେ ଶସ୍ୟରେ ପୋକ ପଡ଼େ ନାହିଁ ନିମପତ୍ର ପାଣିରେ ସ୍ନାନ କରିଲେ ଚର୍ମ ରୋଗ ଦୂର ହୁଏ ନିମ ଗଛର କିଛି ସାଇଡ଼ ଏଫେକ୍ଟ ବିଷୟରେ ବି ଜାଣନ୍ତୁ ନିମପତ୍ର ଖାଇଲେ କାମ ଶକ୍ତି କମ୍ ହୁଏ ଯେଉଁମାନଙ୍କର ପ୍ରଥମରୁ କାମ ଶକ୍ତି କମ୍ ଅଛି ସେମାନଙ୍କୁ ନିମପତ୍ର ସେବନ କରିବା ଉଚିତ ନୁହେଁ ଯେଉଁମାନେ ସକାଳ ସନ୍ଧ୍ୟାରେ ମଦ ପିଅନ୍ତି ନିମ ସେବନ କରନ୍ତୁ ନାହିଁ ଏଥିରେ ଦୁଷ୍ପ୍ରଭାବ ହୁଏ ନିମ ଖାଇବା ପରେ ଯଦି କୌଣସି ଦୁଷ୍ପ୍ରଭାବ ହେଉଥାଏ ଏହାର ଦର୍ପନାଶକ ପଦାର୍ଥ ଗାଈ ଘିଅ ଏବଂ ଦୁଧ ଓ ସନ୍ଧ୍ୟବ ଲୁଣ खाइले निमर दुष्प्रभाव दूर हे धन्यवाद